ଭୁବନେଶ୍ୱରରେ ବିଜେପିର ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ସମାଜରେ ଆଦିବାସୀ ଏବଂ ହରିଜନ ପଛୁଆ ବର୍ଗରେ ରହିଛନ୍ତି। ପଛୁଆ ବର୍ଗରେ ଥିବାରୁ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସମାନତା ହାସଲ କରିନାହୁଁ। ସମ୍ବିଧାନରେ ପଛୁଆ ବର୍ଗ ପାଇଁ ବିଶେଷ ସୁବିଧା ପ୍ରଦାନ କରାଯାଇଛି। ପଛୁଆ ବର୍ଗଙ୍କୁ ମଧ୍ୟ ସମ୍ବିଧାନ ଧାରା 14ରେ ସମାନତା ଅଧିକାର ଦେଇଛି। ଆଜି ଅନୁସୂଚିତ ଜାତି ଏବଂ ଜନଜାତିର ଲୋକେ ବହୁ ଉଚ୍ଚ ପଦବୀରେ ରହି କାର୍ଯ୍ୟ କରୁଛନ୍ତି। ଦେଶର ରାଷ୍ଟ୍ରପତି ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ପଛୁଆ ବର୍ଗର ଲୋକେ ପ୍ରତିନିଧି ଅଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ ଆହୁରି ପଛୁଆ ବର୍ଗ ରହିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ ଥିବା ପଛୁଆ ବର୍ଗକୁ PVTG କୁହାଯାଉଛି। PVTG ମଧ୍ୟରେ ଥିବା 13 ଜାତି ସମୃଦ୍ଧ ହେବା ନିହାତି ଆବଶ୍ୟକ। ଉଚ୍ଚ ବର୍ଗର ଲୋକଙ୍କ ସହ ସମାନ ହେବା ପାଇଁ ଆମ୍ବେଦକର ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ସମାନତା ହାସଲ ନ ହେବା ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ବଳବତ୍ତର ରହିବା ଦରକାର। ଆମେ ପଛୁଆ ବର୍ଗ ବା ପଛରେ ଅଛନ୍ତି ବୋଲି ସାମାଜିକ ଆର୍ଥିକ କ୍ଷେତ୍ରରେ ସମାନତା କ୍ଷେତ୍ରରେ ପଛୁଆ ଅଛନ୍ତି ବୋଲି ଆମକୁ ସମାନତା ଆଣିବା ପାଇଁ ସମାଜର ଯେଉଁମାନେ ସାଧାରଣ ବର୍ଗ ବା ଉଚ୍ଚ ବର୍ଗ ସମାନ ଧାରାରେ ଚାଲିବା ପାଇଁ ସମାନ ଧାରାରେ ବଞ୍ଚିବା ପାଇଁ ଆଜି ଆମକୁ ଆମର ଡକ୍ଟର B.R. ଆମ୍ବେଦକର ସଂରକ୍ଷଣ ବ୍ୟବସ୍ଥା ସହିତ ଅସ୍ପୃଶ୍ୟତାକୁ ଲୋପ କରିବା ସହିତ ସମସ୍ତଙ୍କୁ ସମାନ ଅଧିକାର ଦେବାର ଏମିତି ଅନେକ ଅଧିକାର ଦେଇକି ଯାଇଛନ୍ତି ସମ୍ବିଧାନର ବ୍ୟବସ୍ଥା ଭିତରେ, ସେ କଥା ଆମେ ସମସ୍ତେ ଜାଣିଛନ୍ତି। ଏଣୁ ଏବଂ ଆମେ ଜଣେ ଜଣେ ସୁଯୋଗ୍ୟ ସନ୍ତାନ ହୋଇଥିବା କାରଣରୁ ସେଥିରେ ଯାହା ସମ୍ବିଧାନର ବ୍ୟବସ୍ଥାରେ ମଧ୍ୟ ଅଛି, ଏ ଭାରତୀୟତାର ଯାହା ବି ମୌଳିକତା ଅଛି, ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ଭେଦ, ଆଉ ଆମେ ସମସ୍ତେ ଭାରତୀୟ, ଆଉ ସେଥିପାଇଁ ଆମେ ସମସ୍ତେ ଜଣେ ଜଣେ ଉତ୍ସର୍ଗୀକୃତ ଆଜିର ଏଇଠି ଯେଉଁ ବୈଠକରେ ବସିଛନ୍ତି ଏବଂ ଆଜି ଆମେ ଏକ ଗୋଟାଏ ନିର୍ଦ୍ଦିଷ୍ଟ ସ୍ତରର ନିର୍ଦ୍ଦିଷ୍ଟ ବର୍ଗର ଅର୍ଥାତ୍ ଏଠି ଆମେ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି କର୍ମଚାରୀ ଅଛନ୍ତି ଆମେ ରାଜ୍ୟ ସରକାରଙ୍କର, ତେଣୁ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ। ସମ୍ପୂର୍ଣ୍ଣ ଜାତି ଆଉ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବର୍ଗର ଆମେ ସାମଗ୍ରିକ ବର୍ଗର ଆମେ ନୁହଁ, ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଯେଉଁମାନେ ଓଡ଼ିଶା ସରକାରଙ୍କର କର୍ମଚାରୀ ଆମେ ଅଛନ୍ତି, ଯେ ଆମର ତ ଆଜି ଦିନରେ ଆମେ ରାଷ୍ଟ୍ରପତି ଭବନ ଆମର କେନ୍ଦ୍ର ସରକାରରେ ଆମର ଭାଗ ସବୁଠାରୁ ଅଧିକ, ଆଉ ରାଜ୍ୟ ସରକାରରେ ଆମର ମୁଖ୍ୟା ତ ଆମର, ତ ଏ ଦୃଷ୍ଟିକୋଣରୁ ଆଜି ଆମେ ଯେଉଁ ଯେଉଁ ଜାଗାରେ ଆମେ ପହଞ୍ଚି ପାରିଛନ୍ତି ଏବଂ ଆମେ ବର୍ତ୍ତମାନ ଆଉ ସେ ଜାଗା ଉପର ଆଉ ଅଧିକ ଜାଗା ନାହିଁ, କିନ୍ତୁ ଆମକୁ ଆଜି କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।